ନମସ୍କାର ବନ୍ଧୁଗଣ, ପ୍ରାୟତଃ ମ୍ୟାଲେରିଆ ଜ୍ୱର ବହୁତ ଲୋକକୁ ହୋଇଥାଏ। ଡାକ୍ତରୀ ଔଷଧ ଖାଇବା ପରେ ମଧ୍ୟ ଏହି ମ୍ୟାଲେରିଆ ଜ୍ୱର କିଛି ମାସ ପରେ ପୁଣି ଥରେ ଆସିଥାଏ, ଆଉ ଏହି ଜ୍ୱର ପାଇଁ ଆପଣମାନେ ବହୁତ ହଇରାଣ ହୋଇଥାନ୍ତି। ଆଜି ଆପଣମାନଙ୍କୁ ମୁଁ ଏମିତି ଆୟୁର୍ବେଦିକ ଔଷଧ କହିବି, ଯାହାକୁ ଖାଇ ଆପଣମାନେ ଏହି ମ୍ୟାଲେରିଆ ଜ୍ୱରରୁ ସବୁଦିନ ପାଇଁ ମୁକ୍ତି ପାଇବେ। ତ ଆସନ୍ତୁ ଜାଣିବା ଏହି ଔଷଧଟି ଆପଣମାନେ କେମିତି ତିଆରି କରିବେ ଆଉ କିପରି ଖାଇବେ। ଏହାର ନାମ ହେଉଛି ଗଙ୍ଗଶିଉଳି। ଏହି ଗଛଟି ପ୍ରାୟ ସବୁଆଡ଼େ ଦେଖିବାକୁ ମିଳିଥାଏ। ଏହି ଗଛର 7ଟି ପତ୍ରକୁ ଆଣି ଭଲ ଭାବରେ ପରିଷ୍କାର କରି ଆପଣମାନେ ଧୋଇ ନେବେ, ଆଉ 7ଟି ଗୋଲମରିଚ ମଧ୍ୟ ଏହା ସାଙ୍ଗରେ ନେବେ। ଏହି ଦୁହିଁକୁ ମିଶାଇ ଶିଳରେ ଭଲ ଭାବରେ ବାଟି ନେବେ। ବାଟି ନେଲା ପରେ ଏହି ଔଷଧଟିକୁ ଆପଣମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଖାଲି ପେଟରେ ଖାଇନେବେ। ଏହିପରି ଆପଣମାନେ ଏହି ଔଷଧଟିକୁ ସକାଳୁ ସକାଳୁ 7 ଦିନ ଖାଇନେବେ। ଖାଇବା ପରେ ମଧ୍ୟ ଯଦି ପୁଣି ଥରେ ଜ୍ୱର ଆସେ, ଆପଣମାନେ ଜମାରୁ ଡରିବେ ନାହିଁ। ପୁଣି ମଝିରେ 2-3 ଦିନ ଛାଡ଼ିଦେଇ ଏହି ଔଷଧଟିକୁ ପୁଣି 7 ଦିନ ଖାଇନେବେ। ଦେଖିବେ ଏହି ମ୍ୟାଲେରିଆ ଜ୍ୱରରୁ ଆପଣମାନେ ସବୁଦିନ ପାଇଁ ମୁକ୍ତି ପାଇଯିବେ। ଆଗାମୀ ଭିଡ଼ିଓରେ ଆଉ କିଛି ଔଷଧୀୟ ତଥ୍ୟ ମୁଁ ମୋ ଆୟୁର୍ବେଦିକ ବହିରୁ ଆପଣମାନଙ୍କ ପାଇଁ ନେଇ ଆସିବି। ଏଥିପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ।